ଆଜି ଜଲ୍ଦି ଜଲ୍ଦିରେ ଗୋଟେ ଆଇଟମ୍ ବନେଇବାର ଥିଲା। ସକାଳୁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି ଆଉ ଟାଇମ୍ ବି ନଥିଲା। ଆଉ ଫ୍ରିଜ୍ରେ ଦେଖିଲି ଯେ ଥିଲା କାଲି ରାତିର ଟିକେ, ମାନେ କାଲି ଦିନର ଟିକେ ଅଳ୍ପ ଭାତ ବଳିଥିଲା। ତ ତାକୁ ମୁଁ ଫାଷ୍ଟ ରସୁଣ, ପିଆଜ, ଟମାଟୋ ଆଉ କର୍ନ ଥିଲା ଆଉ କୋବି, ଗାଜର, ଆପଣ ଯେକୌଣସି ଭେଜିଟେବଲ୍ ପକାଇ ପାରିବେ। ଆଉ ମୋ ପାଖରେ ତ ଏତିକି ଆଭେଲେବଲ୍ ଥିଲା। ତାକୁ ହଳଦୀ, ଲୁଣ ଭଲସେ ଦେଇକି ଫ୍ରାଏ କରିଦେଲି। ତାପରେ ଟିକେ ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଟିକେ ମ୍ୟାଗି ମସଲା ତାକୁ ପକାଇକି ଆଉ ଭାତକୁ ପକାଇକି ଫ୍ରାଏ କରିଦେଲି। ଆଉ ହେଇଗଲା ଗୋଟେ ବଢ଼ିଆ, ମାନେ ଟିଫିନ୍ ବକ୍ସରେ ଦେବା ପାଇଁ ତ ବହୁତ ଭଲ ହେଇଗଲା। ପୁଅ ବି ସ୍କୁଲରୁ ଆସି ଖାଇଲା। ହଁ, ଆପଣଙ୍କୁ ମସଲା ଫ୍ରାଏଡ଼୍ ରାଇସ୍ କହିପାରିବେ। ଯାହା ବି ହେଇଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା, ଟେଷ୍ଟି ଥିଲା। ଯଦି ଲାଗିଲା ଭିଡ଼ିଓଟା, ନିଶ୍ଚିନ୍ତ ଭାବରେ ଲାଇକ୍ କରି। ଆଉ ଭାବୁଥିବେ ଇଏ କି ବେଶ। ଆକ୍ଚୁଆଲି ସ୍କୁଲରୁ ଆସିଥିଲି ପୁଅକୁ ଛାଡ଼ିକି ସକାଳ ପୁରା 7ଟା 7:30 ଟାଇମ୍, ଆଉ ଜଲ୍ଦି ଜଲ୍ଦିରେ କାମ ଚାଲିଥିଲା।